ଢେଙ୍କାନାଳ ବନଖଣ୍ଡ ମୁକ୍ତାପୋଷୀ ଫରେଷ୍ଟ ସେକ୍ସନ କଙ୍କିଳି ଗାଁରେ ହାତୀ ଆତଙ୍କ। ଅଜୟ ସାହୁ ଓ ରଞ୍ଜନ ପାତ୍ରଙ୍କ ଧାନକଳା ଓ ବାଡ଼ିରେ ଗତ ରାତିରେ ହାତୀ ପଲ ପଶି ବ୍ୟାପକ ଧାନ ଓ ପନିପରିବା ଖାଇବା ସହିତ ଦଳି ଚକଟି ନଷ୍ଟ କରିଛନ୍ତି। ବନ ବିଭାଗକୁ ହାତୀ ଆସିବାର ଖବର ଫୋନ ଯୋଗେ ସୂଚନା ଦିଆଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବନ ବିଭାଗର କୌଣସି କର୍ମଚାରୀ ଅଧିକାରୀ ପହଞ୍ଚିନଥିବା କ୍ଷତିଗ୍ରସ୍ତ ଚାଷୀ ଅଭିଯୋଗ କରିଛନ୍ତି। ଏଥିସହିତ ହାତୀ ଉପଦ୍ରବ ରୋକିବା ଦିଗରେ ନିୟୋଜିତ ଥିବା ବନ କର୍ମଚାରୀ କାର୍ଯ୍ୟରେ ଅବହେଳା କରୁଥିବା ବେଳେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ଦେବାରେ ବନ ବିଭାଗ ବିଳମ୍ବ କରୁଥିବା ମଧ୍ୟ ଅଭିଯୋଗ ହୋଇଛି।